ଆଜି ହେଉଛି ଜନ୍ମାଷ୍ଟମୀ। ହିନ୍ଦୁ ସମ୍ପ୍ରଦାୟରେ ଏ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆଜି କୃଷ୍ଣଙ୍କର ଜନ୍ମ ହୋଇଥାଏ ଏବଂ ବିଶେଷ ଭାବରେ ସବୁ ମନ୍ଦିରଗୁଡ଼ିକ ଆଜି ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି ଏ ଚିତ୍ର ଆସୁଛି ଶ୍ରୀକୃଷ୍ଣଙ୍କ ମନ୍ଦିରରୁ, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ସମାଗମ ଘଟିଛି। ଅନେକ ଲୋକ ବ୍ରତ ଉପାସନା କରୁଛନ୍ତି, କୃଷ୍ଣଙ୍କୁ ଆରାଧନା କରୁଛନ୍ତି ଏବଂ ଏ ଭକ୍ତିର ପରିବେଶ ଅନେକ ମନ୍ଦିର ସାମ୍ନାରୁ ଦେଖିବାକୁ ମିଳୁଛି। ଯାହା କୁହାଯାଏ, କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅଷ୍ଟମ ଅବତାର ଏବଂ ଆଜି ଯେତେବେଳେ ଭଗବାନଙ୍କର ଜନ୍ମାଷ୍ଟମୀ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଏଥିପାଇଁ ସବୁଠି ଉତ୍ସବ ମୁଖର ହୋଇଉଠିଛି ପରିବେଶ। ବିଶେଷ ଭାବରେ କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ଏବଂ ବୃନ୍ଦାବନରେ ଏହି ଦିନରେ ପ୍ରବଳ ଜନସମାଗମ ହୋଇଥାଏ। ଏ ଉପଲକ୍ଷେ ରାସଲୀଳାର ଆୟୋଜନ କରାଯାଇଥାଏ। ମନ୍ଦିରମାନଙ୍କରେ ଭାଗବତ ପୁରାଣ ଏବଂ ଗୀତା ମଧ୍ୟ ପାଠ କରାଯାଇଥାଏ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବାବାଜୀ ବ୍ରଜବନ୍ଧୁ ଦାସ ମହାରାଜ, ଯିଏକି ଭାଗବତ ବ୍ୟାଖ୍ୟା କରିବେ ଏବଂ ତାଙ୍କ ମୁହଁରୁ ଆମେ ଭାଗବତ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାରାଜ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ଜନ୍ମାଷ୍ଟମୀ ଏବଂ କୁହାଯାଏ କି କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅଷ୍ଟମ ଅବତାର। ସାରା ଦେଶରେ ଯେଉଁ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଏମାନେ କୃଷ୍ଣଙ୍କର ଆରାଧନା କରିଥାନ୍ତି। ମନ୍ଦିରମାନଙ୍କରେ ଭାଗବତ ପାଠ କରାଯାଇଥାଏ ଏବଂ ତା ସହିତ ଗୀତା ମଧ୍ୟ ପାଠ କରାଯାଇଥାଏ। କିଛି ଭାଗବତ ବ୍ୟାଖ୍ୟା ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ। କୃଷ୍ଣଙ୍କୁ ଆରାଧନା କରି ଯେଉଁ ଭାଗବତ ବ୍ୟାଖ୍ୟା କରାଯାଇଥାଏ, ସେଥିରୁ କିଛି ପଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ। ଶ୍ରୀମଦ ଭାଗବତ ଏଇଥିପାଇଁ ମହାପୁରାଣ, ଯେଉଁଥିରେ ପାଞ୍ଚଟି ଲକ୍ଷଣ ବର୍ଣ୍ଣନା ହେଇଥାଏ, ତାର ନାଁ ହେଉଛି ପୁରାଣ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚେତି ପୁରାଣ ପଞ୍ଚଲକ୍ଷଣ। ଏବଂ ଯେଉଁଥିରେ 10ଟି ଲକ୍ଷଣ ବର୍ଣ୍ଣନା ହେଇଥାଏ, ତା ନାଁ ହେଉଛି ମହାପୁରାଣ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣମୁତ୍ତୟ ମନ୍ୱନ୍ତରେ ସାନୁକଥା ନିରୋଧ ମୁକ୍ତିରାଶ୍ରୟ। ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ୱନ୍ତର, ଈଶାନୁକଥା, ନିରୋଧ, ମୁକ୍ତି, ଆଶ୍ରୟ, ଏଇ 10ଟି ବିଷୟକୁ ନେଇ ଶ୍ରୀମଦ ଭାଗବତରେ ଦ୍ୱାଦଶ ସ୍କନ୍ଧଯୁକ୍ତ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତ ମହାପୁରାଣ। ଏହି ପୁରାଣରେ ବିଶେଷ ଭାବରେ ଭକ୍ତମାନଙ୍କ ଚରିତ, ଭକ୍ତି ଚରିତ ଏବଂ ଭଗବାନଙ୍କ ଚରିତ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ବେଦବ୍ୟାସ ମଙ୍ଗଳାଚରଣରେ କହୁଛନ୍ତି ଯେ ଏଇ ଶ୍ରୀମଦ ଭାଗବତରେ କ'ଣ କହିବାକୁ ଯାଉଛନ୍ତି? ସଚ୍ଚିଦାନନ୍ଦ ରୂପାୟ, ଯେ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ସ୍ୱରୂପ। ଭଗବାନ ହେଉଛନ୍ତି ସତ୍ସ୍ୱରୂପ, ସତ୍ୟର ସ୍ୱରୂପ। ଭଗବାନ ହେଉଛନ୍ତି ଚିତ୍ ସ୍ୱରୂପ। ଚିତ୍ ମାନେ ଜ୍ଞାନର ସ୍ୱରୂପ ଏବଂ ଆନନ୍ଦର ସ୍ୱରୂପ। ଯିଏ ହେଉଛନ୍ତି ସତ୍ୟ ସ୍ୱରୂପ, ଜ୍ଞାନର ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ, ତାଙ୍କ ବିଷୟରେ କହିବାକୁ ଯାଉଛନ୍ତି ବା ଶ୍ରୀମଦ ଭାଗବତରେ କୁହାଯାଇଛି। ଦ୍ୱିତୀୟରେ ହେଉଛି, ଏଇ ଶ୍ରୀମଦ ଭାଗବତ ଶୁଣିଲେ ମିଳିବ କ'ଣ? ବିଶ୍ୱୋତ୍ପତ୍ତିଆଦି ହେତବେ, ଯିଏ ହେଉଛନ୍ତି ଏଇ ବିଶ୍ୱର ଉତ୍ପତ୍ତିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଯାହାଙ୍କର କଥା ଶ୍ରବଣ କଲେ ତାପତ୍ରୟ ବିନାଶାୟ। ଏଇ ସଂସାରରେ ଜୀବ ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ହେଉଛି, ଆଦି ଦୈବିକ ତାପ, ଆଦି ଭୌତିକ ତାପ ଏବଂ ଆଧ୍ୟାତ୍ମିକ ତାପ। ଭଗବତ ଚରଣରେ ଶରଣାଗତି ନେଇ ଭଗବାନଙ୍କର କଥାକୁ ଶ୍ରବଣ କଲେ ଶ୍ରଦ୍ଧାର ସହିତ ଏଇ ତ୍ରିତାପ ଦୂରୀଭୂତ ହୋଇଯାଏ। ଏବଂ ଅନ୍ତିମରେ କହୁଛନ୍ତି, ଶ୍ରୀକୃଷ୍ଣାୟ ବୟନ। ଏଠି ଶ୍ରୀ ଅର୍ଥ ହେଉଛନ୍ତି ରାଧାରାଣୀ। ଯେତେବେଳେ ନାରାୟଣଙ୍କ ପାଖରେ ଶ୍ରୀ ଲାଗିବ, ସେତେବେଳେ ଶ୍ରୀ ଅର୍ଥ ଲକ୍ଷ୍ମୀ। ଯେତେବେଳେ ରାମଙ୍କ ପାଖରେ ଶ୍ରୀ ଲାଗିବ, ଶ୍ରୀ ଅର୍ଥ ହେଉଛନ୍ତି ସୀତା। ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ଲାଗିଲେ ରାଧା। ତେଣୁ ରାଧାରାଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଆଜି ହେଉଛି ପବିତ୍ର ତିଥି, ଯାହାକି ଜନ୍ମାଷ୍ଟମୀ। ଆମର ଭାଗବତରେ କୁହାଯାଇଛି, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରେ ବ୍ୟାକୁଳମ ଲୋକମ ମୃଡ଼ୟନ୍ତି ଯୁଗେ ଯୁଗେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଲେ ପରମବ୍ରହ୍ମ ପରମାତ୍ମା, ସ୍ୱୟଂ ଭଗବାନ, ପୂର୍ଣ୍ଣତମ ଅବତାର। ପୂର୍ବ ପୂର୍ବ ଅବତାର ମାନଙ୍କରେ ଯାହା ଯାହା ବାକି ଥିଲା, ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣତମ ଅବତାର ଭଗବାନ ଶ୍ରୀକୃଷ୍ଣ ଅବତରିତ ହୋଇଛନ୍ତି ଏବଂ ଅବତରିତ ହେଇକି ଲୀଳା କରିଛନ୍ତି। ଆଜି ହେଉଛି ଦୁଇଟି ମତ ଆମର ହେଇଛି, ଗୋଟେ ହେଉଛି ସ୍ମାର୍ତ ମତ ଏବଂ ଗୋଟେ ହେଉଛି ବୈଷ୍ଣବ ମତ। ସ୍ମାର୍ତ ମତରେ ଯଦି ସକାଳେ ଯେଉଁ ତିଥି ଥାଉ ନା କାହିଁକି, ଭଗବାନ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଥିଲେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ବସୁଦେବଙ୍କ ଔରସରେ ଦେବକୀଙ୍କର ଗର୍ଭରେ ମଥୁରାର କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ। ତେଣୁକରି ତିଥିର କ୍ଷୟବୃଦ୍ଧି ଲାଗି ଯେତେବେଳେ ରାତ୍ରି ମଧ୍ୟରାତ୍ରିରେ ଅଷ୍ଟମୀ ଆସେ, ସେତେବେଳେ ସ୍ମାର୍ତ ମତରେ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। କିନ୍ତୁ ଉଦୟକାଳୀନ ବେଳେ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ଥାଏ, ଯେତେବେଳେ ଅଷ୍ଟମୀ ତିଥି ସୂର୍ଯ୍ୟ ଉଦୟରେ ଥାଇ ନବମୀ ଯୁକ୍ତ ହୋଇଥିଲେ, ନବମୀ ଯୁକ୍ତ ଅଷ୍ଟମୀରେ ବୈଷ୍ଣବମାନେ ପାଳନ କରନ୍ତି। ଯେଉଁଥିପାଇଁ ଆଜି ବୃନ୍ଦାବନରେ ଏବଂ ମଥୁରା ଯେଉଁଠାରେ କୃଷ୍ଣ ଜନ୍ମଭୂମିରେ ଆସନ୍ତାକାଲି ଜନ୍ମାଷ୍ଟମୀ ମଧ୍ୟରାତ୍ରିରେ ଠାକୁରଙ୍କର ଅଭିଷେକ ହୁଏ। ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଲୀଳାଚରିତ ଦଶମ ସ୍କନ୍ଧରେ ବର୍ଣ୍ଣନା ହେଇଛି। ନବମ ସ୍କନ୍ଧରେ ସଂକ୍ଷିପ୍ତ ଭାବରେ ବଂଶାନୁଚରିତ କହି ଶୁକଦେବ ଗୋସ୍ୱାମୀ ଅନ୍ତିମରେ ଗୋଟିଏ ଶ୍ଲୋକରେ ଭଗବାନଙ୍କ ରୂପ ମାଧୁର୍ଯ୍ୟ ଏବଂ ଦୁଇଟି ଶ୍ଲୋକରେ ସଂକ୍ଷିପ୍ତରେ ଶ୍ରୀକୃଷ୍ଣଙ୍କ ଲୀଳାଚରିତକୁ ବର୍ଣ୍ଣନା କରି ବିଶ୍ରାମ ଦେଇଛନ୍ତି। ଦଶମ ସ୍କନ୍ଧର ଆରମ୍ଭରେ ପରୀକ୍ଷିତ ମହାରାଜ ଗଦଗଦ ହେଇ କହିଲେ, ଗୁରୁଦେବ, ଆପଣ କୃଷ୍ଣ କଥାକୁ ବିସ୍ତୃତ ଭାବରେ କହନ୍ତୁ। କଥିତ ବଂଶ ବିସ୍ତାରୋ ଭବତା ସୋମ ସୂର୍ଯ୍ୟୟ ରାଜ୍ଞାମ ଚୋଭୟ ବଂଶାନାମ ଚରିତମ ପରମାଦ୍ଭୁତମ। ଉଭୟ ବଂଶ, ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ରାଜା ମହାରାଜଙ୍କର ଅଦ୍ଭୁତ ଚରିତ ଆପଣ ବର୍ଣ୍ଣନା କରିଛନ୍ତି ଏବଂ ସେଇ ଭିତରେ ଚନ୍ଦ୍ରବଂଶରେ ଯଦୁବଂଶରେ ଅବତରିତ ଭୂତଭାବନ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆପଣ କହିଛନ୍ତି। ତେଣୁ ସେଇ ଶ୍ରୀକୃଷ୍ଣଙ୍କ ଚରିତ ବିସ୍ତୃତ ଭାବରେ ଆପଣ କୁହନ୍ତୁ, ମୁଁ ଶ୍ରବଣ କରିବି। ସେ ହେଉଛନ୍ତି ଆମର କୁଳଦେବତା ଏବଂ ମୋର ହେଉଛନ୍ତି ଇଷ୍ଟ। ଦ୍ରୌଣ୍ୟସ୍ତ ବିପ୍ଲୁଟ ମିଦମ ମଦଙ୍ଗମ ସନ୍ତାନ ବୀଜମ କୁରୁପାଣ୍ଡବାନାମ ଯୁଗୋପକୁକ୍ଷିଂ ଗତବାତ ଚକ୍ର ମାତୁଶ୍ଚମେ ଶରଣମ ଗତାୟା। ଯେତେବେଳେ ମୁଁ ମା ଉତ୍ତରାଙ୍କ ଗର୍ଭରେ ଥିଲି, ଅଶ୍ୱତ୍ଥ ମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ମୋ ମା ଉତ୍ତରା ବିଚାର କଲେ, ଏଇ ବିପଦରୁ କିଏ ରକ୍ଷା କରିବ? ସର୍ବାନ ଦୁଃଖାନ ହରତୀତି ହରି। ଜଣେ ଭଗବାନଙ୍କୁ ଛାଡ଼ିଦେଲେ ଏଇ ସଂସାରରେ ଦୁଃଖ ନେବେ ଏବଂ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବା ପାଇଁ ଦ୍ୱିତୀୟ ଆଉ କେହି ନାହାନ୍ତି। ତେଣୁକରି ମୋର ମା ଉତ୍ତରା ହାତ ଟେକିକି ଭଗବାନଙ୍କ ଚରଣରେ ଶରଣାପନ୍ନ ହେଲେ ଏବଂ ଭଗବାନ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ବ୍ରହ୍ମାସ୍ତ୍ର ଦ୍ୱାରା ମୁଁ ଦଗ୍ଧୀଭୂତ ଯାଇଥିଲି, ତେଣୁ ମୋତେ ରକ୍ଷା କରିଥିଲେ। ତେଣୁ ସେ ହେଉଛନ୍ତି ଆମର କୁଳଦେବତା, ଆମର ଇଷ୍ଟ ଏବଂ ମୋର ରକ୍ଷାକର୍ତ୍ତା। ତେଣୁ ତାଙ୍କ ଚରିତ କହନ୍ତୁ, ମୁଁ ଶ୍ରବଣ କରିବି। ପରୀକ୍ଷିତ ମହାରାଜଙ୍କର କଥାକୁ ଶ୍ରବଣ କରି ଗଦଗଦ କଣ୍ଠରେ ପୁଲକିତ ହେଇ ଶୁକଦେବ ଗୋସ୍ୱାମୀ କୃଷ୍ଣ ଚରିତ କହିବା ଆରମ୍ଭ କରିଛନ୍ତି। କହିଲେ, ଧନ୍ୟ ପରୀକ୍ଷିତ, ବାସୁଦେବ କଥା ପ୍ରଶ୍ନ ପୁରୁଷାନ ସ୍ତ୍ରୀନ ପୁନାତି ବକ୍ତାରಂ ପୁଚ୍ଛକಂ ଶତ୍ରୁନ୍ ତତ୍ପାଦ ସଲିଳಂ ଯଥା ଶ୍ରୋତା ବକତା ଯେ ପଚାରେ ଏତିନି ଜଣେ ଜାନ୍ତି ତରି। ଭଗବାନଙ୍କର କଥାରେ ଏଭଳି ଭାବରେ ମହିମା, ଯେଉଁମାନେ ଶ୍ରବଣ କରିବେ, ଯିଏ ଭଗବାନଙ୍କ ବିଷୟରେ ପ୍ରଶ୍ନ କରିବେ ଏବଂ ଯିଏ ଭଗବାନ କଥା କହିବେ, ଏଇ ସମସ୍ତଙ୍କୁ ହିଁ ଭଗବାନ କଥା ପବିତ୍ର କରେ। ତେଣୁ କୃଷ୍ଣ କଥାରେ ଗଦଗଦ ହେଇ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ, ଯେତେବେଳେ କଂସର ଅତ୍ୟାଚାର ହେଇଛି, ପୃଥିବୀ ଅତିଷ୍ଠ ହୋଇପଡ଼ିଛନ୍ତି, ଦେବତାମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ପୃଥିବୀ ଦେବତାମାନେ ସମସ୍ତେ ମିଶି ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚନ୍ତି ଏବଂ ବ୍ରହ୍ମାକୁ ଅଗ୍ରଭାଗ ରଖି କ୍ଷୀର ସମୁଦ୍ର ତଟକୁ ଯାଇ ଭଗବାନଙ୍କୁ ସ୍ତୁତି କରିଛନ୍ତି। ତତ୍ର ଗତ୍ୱା ଜଗନ୍ନାଥମ ଦେବଦେବ ବୃଷା କପିମ ପୁରୁଷମ ପୁରୁଷ ସୁକ୍ତେନ ଉପତସ୍ତେ ସମାହୃତା। ପୁରୁଷମ ପୁରୁଷ ସୁକ୍ତେନ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ନାରାୟଣଙ୍କୁ ହିଁ ପୁରୁଷ ସୂକ୍ତ ଦ୍ୱାରା ପ୍ରାର୍ଥନା କରିଛନ୍ତି। ଭଗବାନ ପ୍ରସନ୍ନ ହେଇଛନ୍ତି ଏବଂ ଆକାଶବାଣୀରେ ପିତାମହ ବ୍ରହ୍ମାକୁ ହିଁ କହିଛନ୍ତି। ପିତାମହ ବ୍ରହ୍ମା କହିଲେ, ହେ ଦେବତାମାନେ, ଭଗବାନ ଅବତରିତ ହେବେ ବସୁଦେବ ଗୃହେ ସାକ୍ଷାତ ଭଗବାନ ହରିରେଶ୍ୱର ଜନିଷ୍ୟତେ ତତ୍ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରୀୟ। ହେ ଦେବତାମାନେ, ଭଗବାନଙ୍କ ପ୍ରୀତି ପାଇଁ ତମେ ଜନ୍ମ ନିଅ, ବସୁଦେବଙ୍କ ଗୃହରେ ଭଗବାନ ଅବତରିତ ହେବେ। ତେଣୁ ଏକଥା ଯେତେବେଳେ ଆକାଶବାଣୀରେ ହେଲା, ତାପରେ ଆସିକି ଦେବତାମାନେ ଜନ୍ମ ନେଇଛନ୍ତି। ବସୁଦେବ ଦେବକୀଙ୍କର ବିବାହ କଥା ବର୍ଣ୍ଣନା ହେଇଛି। ଯେତେବେଳେ ବିବାହ ହେଇକି ଯାଉଛନ୍ତି, କଂସ ତାଙ୍କର ରଥ ଚଲେଇବା ପାଇଁ ସାରଥି ହେଇକି ବସିଛନ୍ତି। ଯେତେବେଳେ ସାରଥି ହେଇକି ରଥ ନେଉଛନ୍ତି, ଆକାଶବାଣୀ ହେଇଛି, ରେ ମୂର୍ଖ କଂସ। କଂସ କହିଲା, କିଏ ମୋତେ ମୂର୍ଖ କହିବା କାହାର ସାହସ ଅଛି? ଦେଖାଯାଉନା ଶୂନ୍ୟବାଣୀ। କହିଲେ, ଏଇଥିପାଇଁ ମୂର୍ଖ କହୁଛ ଯେ ତୋର ମୃତ୍ୟୁ ତୁ ଜାଣିପାରୁନୁ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ତୁ ଯାର ରଥ ବାହୁଛୁ, ତାର ପୁତ୍ର ଅଷ୍ଟମ ଗର୍ଭେ ଜନ୍ମ ହେଇ ତୋତେ ମାରିକି ଏଇ ପୃଥିବୀକି ଉଦ୍ଧାର କରିବେ। ଯେତେବେଳେ ଆକାଶବାଣୀ ହେଇଛି, କଂସ ସାଙ୍ଗେ ସାଙ୍ଗେ ଧରିଲା, ମୂଳୁ ମାଇଲେ ଜୀବ ସରେ ଦେବକ ସଙ୍ଗେ କିମ୍ପାଙ୍କଳି। ଏବେଠାରୁ ଯଦି ମୁଁ ଦେବକୀକି ମାରିଦେବି, ତାହେଲେ ନା ସେ ବଞ୍ଚିବ ନା ଅଷ୍ଟମ ଗର୍ଭ ହେବ। ଯେତେବେଳେ ଧରିଛନ୍ତି, ବସୁଦେବ ବିଚାର କଲେ, କହିଲେ, ଭାଇ, ଏଇଟା ଠିକ ନୁହଁ। ଏ ବିବାହ ସମୟରେ ଏ କାର୍ଯ୍ୟ ନୁହଁ, ତମ ପାଇଁ ଏ କାର୍ଯ୍ୟଟା ଶୋଭନୀୟ ନୁହଁ। ତେଣୁ ଯଦି ଆକାଶବାଣୀ ସତ୍ୟ, ବସୁଦେବ ବିଚାର କଲେ, ନିଶ୍ଚିତ ଭାବରେ ଦେବକୀ ରହିବ। ଏଇ ସମୟକୁ ଟାଳି ନେବା ଦରକାର। ବହୁତ ବୁଝେଇଛନ୍ତି, କଂସ ବୁଝିବା ପାଇଁ ପ୍ରସ୍ତୁତ ହେଇନି। ଶେଷରେ ବସୁଦେବ କହିଲେ, ଭାଇ ଦେଖ, ଦେବକୀ ତମର ଶତ୍ରୁ କେହି? କହିଲେ, ନା। କିଏ ସେ ଶତ୍ରୁ? ନା, ଦେବକୀର ପୁତ୍ରମାନେ। ତେଣୁ ମୁଁ ହେଉଛି ସୁରସେନ ପୁତ୍ର ବସୁଦେବ। ତେଣୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେତେ ପୁତ୍ର ଦେବକୀର ଜନ୍ମ ହେବ, ଜନ୍ମ ହେବା ମାତ୍ରେ ଆଣିକି ଦେବି, ତମେ ମାରିଦେବ ଏବଂ ତମର ଶତ୍ରୁ ଚାଲିଯିବ। ତେଣୁ ତମେ ଛାଡ଼ିଦିଅ। କଂସ ସେଥିରେ ପ୍ରସନ୍ନ ହେଇଯାଇଛି। କଂସ ଛାଡ଼ି ଦେଇଛି ଏବଂ ପ୍ରଥମ ସନ୍ତାନଟି ହେଇଛନ୍ତି, ତାଙ୍କ ନାଁ ଦେଇଛନ୍ତି କୀର୍ତ୍ତିମାନ। ସତ୍ୟ ରକ୍ଷା କରି ବସୁଦେବ ଆଣିକି ଦେଇଛନ୍ତି ଭାଇ ପ୍ରଥମ ସନ୍ତାନ ଗୋଟିକ। କଂସ ଧରିଲେ, କହିଲେ, ଇଏ ତ ମୋର ଶତ୍ରୁ ନୁହଁ, ଅଷ୍ଟମ ଗର୍ଭ ମୋର ଶତ୍ରୁ। ଫେରେଇ ଦେଇଛନ୍ତି। ବସୁଦେବ ବିଚାର କରୁଛନ୍ତି, ଅସୁରମାନଙ୍କର ମନ ନିଜର ଆୟତରେ ନାହିଁ। ଦେବତାମାନେ ବିଚାର କଲେ, ଏଭଳି ଭାବରେ ଧର୍ମପରାୟଣ ହେଲେ ଆମକୁ କଷ୍ଟ ସହିବାକୁ ପଡ଼ିବ। ଦେବର୍ଷି ନାରଦ ଆସିଛନ୍ତି, କଂସ ପାଖରେ ପହଞ୍ଚନ୍ତି। ଦେବର୍ଷି ନାରଦ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଦେବତାମାନଙ୍କର, ମାନବମାନଙ୍କର, ଦାନବମାନଙ୍କର। ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପଚାରିଲେ, ଦେବର୍ଷି ନାରଦ କହୁଛନ୍ତି, କଂସ, ତୋର ତ ଚିନ୍ତା ମୋର। ଆରେ, ହରିଙ୍କର ମାୟା କିଏ କହିବ? କୁଆଡ଼ୁ ହିସାବ କରିବ ଆଠେ, ତମେ ଜାଣିପାରିବ ନାହିଁ। ତେଣୁ ଗୁପ୍ତ ରହସ୍ୟକୁ କହି ଦେବର୍ଷି ନାରଦ ଚାଲିଗଲେ। ନାରାୟଣ ନାରାୟଣ ନାରାୟଣ। କଂସ ସାଙ୍ଗେ ସାଙ୍ଗେ ଗଲା ଏବଂ ସନ୍ତାନକୁ ଆଣିକି ବଦ୍ଧ କଲା ଏବଂ ବସୁଦେବ ଦେବକୀକୁ ବନ୍ଦିଶାଳାରେ ବନ୍ଦୀ କରିକି ରଖିଲେ। ଗୋଟିଏ ପରେ ଗୋଟିଏ 6ଟି ସନ୍ତାନ ଜନ୍ମ ହେଲେ ବର୍ଷକରେ ଏବଂ ଯେତେ ସନ୍ତାନ ଜନ୍ମ ହେଲେ, କଂସ ଆଣିକି ସମସ୍ତଙ୍କୁ ବଦ୍ଧ କରିଛି। 6ଟି ସନ୍ତାନ ଜନ୍ମ ହେଇସାରିଲା ପରେ ସପ୍ତମ ଗର୍ଭରେ ଭଗବାନ ଅନନ୍ତ ଦେବ ଆସିକି ପହଞ୍ଚନ୍ତି ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ମୁଁ ଶୁଣୁଛି ଆପଣଙ୍କର ଅବତରିତ ହେବା ପାଇଁ ସମୟ ହେଇଗଲାଣି, ତେଣୁ ଆପଣ ଧରାଧାମରେ ଅବତରିତ ହେବେ। ଭଗବାନ କହିଲେ, ହଁ। କହିଲେ, ଆର ଜନ୍ମରେ ପୂର୍ବ ଅବତାରରେ ଆପଣ ଆଗ ଗଲେ, ମୁଁ ପଛରେ ଗଲେ, ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। କହିଲେ, କ'ଣ କଷ୍ଟ ସହିବାକୁ ପଡ଼ିଲା କୁହ। ନା, ମୁଁ ଯଦି ଅଗ୍ରଜ ହେଇଥାନ୍ତି, ତାହେଲେ ମୁଁ ବଂଶବାସ ଛାଡ଼ି ଦେଇନଥାନ୍ତି। ତେଣୁ ଏ ଅବତାରରେ ମୁଁ ଅଗ୍ରଜ ହେବି, ମୁଁ ବଡ଼ ଭାଇ ହେବି ଏବଂ ଆପଣ ସାନ ଭାଇକି ଯିବେ। ଭଗବାନ ତଥାସ୍ତୁ କହିଲେ ଏବଂ ସପ୍ତମ ଗର୍ଭରେ ସାକ୍ଷାତ ଅନନ୍ତ ଦେବ ଆସିକି ବିରାଜମାନ ହେଇଛନ୍ତି। ଭଗବାନ ବିଚାର କଲେ, ମୁଁ ଯିବା ପୂର୍ବରୁ ଅନନ୍ତ ଦେବ ସବୁଯାକ କାର୍ଯ୍ୟ ବଢ଼େଇ ଦେବେ, ମୁଁ ଆଉ କରିବି କ'ଣ? ତେଣୁକରି ଭଗବାନ ଯୋଗମାୟାକୁ ଡାକିଲେ। କହିଲେ, ଯୋଗମାୟା, ଶୁଣ, ବସୁଦେବଙ୍କ ଔରସରେ ଦେବକୀଙ୍କର ଗର୍ଭରେ ସପ୍ତମ ଗର୍ଭ କଂସର ବନ୍ଦିଶାଳାରେ ଦେବକୀ ଗର୍ଭବତୀ ଅଛନ୍ତି, 7 ମାସ ଗର୍ଭବତୀ। ତେଣୁ ତମେ ଯାଅ, ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ନନ୍ଦାଳୟରେ ଅଛନ୍ତି। ତେଣୁ ତମେ ସପ୍ତମ ଗର୍ଭକୁ ହରଣ କରି ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନା କର ଏବଂ ନନ୍ଦାଳୟରେ ଦେବକୀ ନନ୍ଦାଳୟରେ ନନ୍ଦବାବାଙ୍କ ଔରସରେ ଏବଂ ମା ଯଶୋଦାଙ୍କ ଗର୍ଭରେ ତମେ ଜନ୍ମ ହୁଅ ଏବଂ ଲୋକମାନେ ସମସ୍ତେ ବିଭିନ୍ନ ରୂପେ ତୁମକୁ ପୂଜା କରିବେ ଏବଂ ମୁଁ ବସୁଦେବଙ୍କ ଔରସରେ ଦେବକୀଙ୍କ ଗର୍ଭରେ ଜନ୍ମ ହେବି ଏବଂ ମୋତେ ପିତା ନେଇକି ଥୋଇକି ତୁମକୁ ସେଠୁ ପାଲଟିକି ଆଣିବେ ଏବଂ ସମସ୍ତେ ତୁମକୁ ଅନେକ ଭାବରେ ତୁମକୁ ପୂଜା କରିବେ। ଭଗବାନଙ୍କ ନିର୍ଦ୍ଦେଶରେ ଯୋଗମାୟା ଯାଇକି ପହଞ୍ଚନ୍ତି ଏବଂ ଯୋଗମାୟା ସପ୍ତମ ଗର୍ଭକୁ ହରଣ କରିକି ନେଇକି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଛନ୍ତି ଏବଂ ଶ୍ରାବଣ ମାସ ପୂର୍ଣ୍ଣିମାରେ ରୋହିଣୀଙ୍କ ଠାରୁ ବଳରାମଙ୍କର ଜନ୍ମ ହୋଇଛି। ଯେହେତୁ ସ୍ୱାମୀ ପାଖରେ ନାହାନ୍ତି, ସ୍ତ୍ରୀ ଗର୍ଭବତୀ ହେଲେ ଚାରିଆଡ଼େ ଅନାଚାର ଖେଳିଯିବ। ତେଣୁ ସେଥିପାଇଁ ତେଣୁ ପ୍ରାର୍ଥନା କରି ଯାଇକି ପହଞ୍ଚନ୍ତି ନନ୍ଦବା ନେଇକି ତାଙ୍କ ଗୁରୁଦେବ ମୋର ସାନିଲ୍ୟଙ୍କ ପାଖରେ। ସାନିଲ୍ୟ କହିଲେ, ମା, ଜଗତ ନିନ୍ଦା କରି ତୁମକୁ, ପ୍ରଶଂସା କରିବେ, ସାକ୍ଷାତ ଅନନ୍ତ ଦେବ ବିରାଜମାନ। ତେଣୁ କେହି ନ ଜାଣିଲା ଭଳି ଗୋଷ୍ଠରେ ବଳରାମଙ୍କର ଜନ୍ମ ହେଇଛି। ଏହି ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ବଳରାମଙ୍କ ଜନ୍ମ। ସେଇଥିପାଇଁ ଘରେ ଘରେ ବଳରାମଙ୍କ ଜନ୍ମ ସହିତ ସମସ୍ତେ ଗୋମାତାକୁ ହିଁ ପୂଜନ କରନ୍ତି। ଏବଂ ତାପରେ ଭଗବାନ ଯେତେବେଳେ ଆସିଛନ୍ତି, ଗର୍ଭରେ ଯେତେବେଳେ ଦେବକୀ ଧରିଛନ୍ତି, ସେତେବେଳେ ଶୋଭା ପାଇଛନ୍ତି। ପ୍ରତ୍ୟେକ ଦେବତାମାନେ ଆସିକି ପହଞ୍ଚନ୍ତି। ଭଗବାନ ଗର୍ଭସ୍ଥ ଥିଲା ବେଳେ ଭଗବାନ ସ୍ତୁତି କରିଛନ୍ତି, ଦେବତାମାନେ ସ୍ତୁତି କରୁଛନ୍ତି, କହିଲେ ହେ ପ୍ରଭୁ, ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟ ସଜୋନେ ନିହିତ ଚ ସତ୍ୟେ ସତ୍ୟ ସତ୍ୟ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। କହିଲେ ହେ ପ୍ରଭୁ, ଆପଣ ସେ ସତ୍ୟବ୍ରତ, ସତ୍ୟପର, ତ୍ରିସତ୍ୟ, ତିନି କାଳ ଆପଣ ସେ ସତ୍ୟ ଏବଂ ସତ୍ୟର ସୃଷ୍ଟିକର୍ତ୍ତା, ଏବଂ ଆପଣଙ୍କୁ ପାଇବା ପାଇଁ ହେଲେ ସତ୍ୟର ଆଶ୍ରୟ ନେଲେ ପାଏ। ତେଣୁକରି ସବୁ ସତ୍ୟ କହି ସୁନ୍ଦର ଭାବରେ ଦେବତାମାନେ ସ୍ତୁତି କରିଛନ୍ତି, ପୁଷ୍ପବୃଷ୍ଟି କରିଛନ୍ତି, ଦେବତାମାନେ ଚାଲି ଯାଇଛନ୍ତି। ସମୟ ଆସିଛି, ପ୍ରତ୍ୟେକ ଅବତାରେ ଯେଉଁ ଅବତାରେ ଯାହା ଯାହା ବାକି ଥିଲା ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣତମ ଅବତାର ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେବାକୁ ଯାଉଛନ୍ତି। ଯାଇକି ପହଞ୍ଚିଲେ ଚନ୍ଦ୍ର ଭଗବାନ। ଚନ୍ଦ୍ର କହିଲେ, ପ୍ରଭୁ, ମୋର ଟିକେ ମନସ୍କାମନାକୁ ଆପଣ ପୂର୍ଣ୍ଣ କରିବାକୁ ପଡ଼ିବ। ଭଗବାନ କହିଲେ, କ'ଣ ହେଇଛି ତମର? କହିଲେ, ମୋ ଠାରେ କଳଙ୍କ ଅଛି ବୋଲି ମୋତେ କେହି ସ୍ୱୀକାର କରିନାହାନ୍ତି। ପୂର୍ବରୁ ଯେତେ ଭଗବାନ ଜନ୍ମ ନେଇଛନ୍ତି, ସମସ୍ତେ ସୂର୍ଯ୍ୟ ବଂଶରେ ନେଇଛନ୍ତି। ରାମଚନ୍ଦ୍ର ହେଲେ ସୂର୍ଯ୍ୟ ବଂଶରେ, ବାମନ ହେଲେ ସୂର୍ଯ୍ୟ ବଂଶରେ, ସମସ୍ତେ ସୂର୍ଯ୍ୟ ବଂଶରେ ଜନ୍ମ ନେଇଛନ୍ତି। ତେଣୁ ଆପଣ ମୋ ବଂଶରେ ଜନ୍ମ ନେବେ। ଭଗବାନ କହିଲେ ତଥାସ୍ତୁ। ଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଲେ, ତୋର ବଂଶରେ ଜନ୍ମ ହେବି। ଯାଇକି ରାତ୍ରି ପହଞ୍ଚିଲେ, କହିଲେ ପ୍ରଭୁ, ମୁଁ ହେଉଛି ଅନ୍ଧାର, ମୁଁ ହେଉଛି ଅଶୁଭ, ତେଣୁ ମୋ ମୋତେ କେହି ସ୍ୱୀକାର କରିନାହାନ୍ତି। ରାତ୍ରିରେ କେହି ଅବତରିତ ହେଇନାହାନ୍ତି। ଯେତେ ଭଗବାନ ଅବତରିତ ହେଇଛନ୍ତି, ସମସ୍ତେ ଦିନରେ ଅବତରିତ ହେଇଛନ୍ତି। ରାମଚନ୍ଦ୍ର ଭଗବାନ ମଧ୍ୟାହ୍ନ ଦିନ 12ଟାରେ ଅବତରିତ ହେଲେ, ବାମନ ଭଗବାନ ଦିନ 12ଟାରେ ଅବତରିତ ହେଲେ, ନୃସିଂହ ଭଗବାନ ସନ୍ଧ୍ୟା ସମୟରେ ଅବତରିତ ହେଲେ, କଳିପାବନାବତାର ଚୈତନ୍ୟ ମହାପ୍ରଭୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିଲେ, କିନ୍ତୁ ରାତ୍ରିକି କେହି ସ୍ୱୀକାର କରିନାହାନ୍ତି। ଭଗବାନ କହିଲେ ତଥାସ୍ତୁ। ଦ୍ୱିତୀୟରେ ଯାଇକି ପୃଥିବୀ ଦେବ ମା ପହଞ୍ଚିଲେ, କହିଲେ ପ୍ରଭୁ, ଭଗବାନ ଯେତେ ଅବତରିତ ହେଇଛନ୍ତି, ଚାରିଆଡ଼େ ମୋର ଲୀଳା କରିଛନ୍ତି, କିନ୍ତୁ ଗୋଟିଏ ଜାଗା ରହିଯାଇଛି ବାକି, କେବଳ ଚୋର ତସ୍କରମାନଙ୍କର ପାଦ ସିନା ପଡ଼ିଛି, କିନ୍ତୁ ଆପଣଙ୍କର ପାଦ ପଡ଼ିନି, ଭଗବାନଙ୍କର ପାଦ ପଡ଼ିନି। ସେ କହିଲେ କେଉଁ ଜାଗାଟି? ନା ବନ୍ଦିଶାଳା। ଭଗବାନ କହିଲେ ଠିକ୍ ଅଛି, ମୁଁ ବନ୍ଦିଶାଳାରେ ଜନ୍ମ ହେବି। ତେଣୁ ସମସ୍ତିଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମନ୍ଦମ ମନ୍ଦମ ଜଳଧାରା ଜଗର୍ଜୁର ଅନୁସାଗରମ, ମନ୍ଦ ମନ୍ଦ ଭାବରେ ବର୍ଷା ହେଉଛି, ନିଷିଧେ ତମଦ୍ଭୂତେ ଜାୟମାନେ ଜନାର୍ଦ୍ଦନେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ମଧ୍ୟରାତ୍ରିରେ ଭଗବାନ ଆବିର୍ଭାବ ହୋଇଛନ୍ତି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଛନ୍ତି। ବସୁଦେବ ଦେଖୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, କହିଲେ ହେ ପରୀକ୍ଷିତ, ତମଦ୍ଭୁତಂ ବା ଲକମମ୍ବୁଜେ କ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଗଦାର୍ଜୁଦାୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଳଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଧପୟୋଦ ସୌଭଗം। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତମ ଅଦ୍ଭୁତ ବାଳକం ଦୃଷ୍ଟ୍ୱା, ବସୁଦେବ ଗୋଟିଏ ଅଦ୍ଭୁତ ବାଳକ ଦେଖିଲେ। କିମ୍ ଅଦ୍ଭୁତମ? ଶ୍ରୀଧର ସ୍ୱାମୀ କହିଲେ ଚତୁର୍ଭୁଜ। ଆଜି ପର୍ଯ୍ୟନ୍ତ ଯେତେ ସବୁ ସନ୍ତାନ ଜନ୍ମ ହେଇଥିଲେ, ସବୁ ସନ୍ତାନ ମାନଙ୍କର ଦୁଇଟି ହାତ ଥିଲା, କିନ୍ତୁ ଇଏ ଗୋଟିଏ ଅଦ୍ଭୁତ ବାଳକ ଯାହାର ହେଉଛି ଚାରିଟା ହାତ, ଚତୁର୍ଭୁଜ। ଏବଂ କେବଳ ଚାରିଟା ହାତ ନୁହଁ, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଆୟୁଧ ଚାରି ହାତରେ ଧାରଣ କରିଛନ୍ତି। ବସୁଦେବ ବିଚାର କରୁଛନ୍ତି, ଇଏ କଂସର ବନ୍ଦିଶାଳା ଭିତରେ ଦେବକୀ ଗର୍ଭ ଭିତରେ ଏସବୁ ଆସିଲା କ'ଣ? ଶ୍ରୀବତ୍ସ ଲକ୍ଷ୍ମମ, ଏବଂ ଦେଖୁଛନ୍ତି ଗଳାରେ ଶ୍ରୀବତ୍ସ ଚିହ୍ନ ଅଛି ବକ୍ଷସ୍ଥଳ, ଗଳସୋ ବି କୌସ୍ତୁଭମ, ଏବଂ କୌସ୍ତୁଭ ହାର ଭଗବାନ ଧାରଣ କରୁଛନ୍ତି। ପୀତାମ୍ବରମ ସାନ୍ଦ ପୟୋଧ ସୌଭଗମ, ଏବଂ ଯେତେ ସନ୍ତାନ ଜନ୍ମ ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେତେ ସନ୍ତାନ ଜନ୍ମ ହେଉଛନ୍ତି, ସମସ୍ତେ ତ ଜନ୍ମ ହେଲା ବେଳେ ଲଙ୍ଗଳା ହେଇକି ଜନ୍ମ ହେଇଥାନ୍ତି, କିନ୍ତୁ ଇଏ ଗୋଟିଏ ଅଦ୍ଭୁତ ବାଳକ ଯିଏକି ପୀତାମ୍ବର ଲୁଗା ପିନ୍ଧିକି ଜନ୍ମ ହେଇଛି। ଏବଂ ସେତିକି ନୁହଁ, ମସ୍ତକରେ କେଉର ପିନ୍ଧିଛନ୍ତି, ହାତରେ କେଉର, କର୍ଣ୍ଣରେ କୁଣ୍ଡଳ ଏବଂ ମସ୍ତକରେ ମୁକୁଟ, ନିହାତି ଭାବରେ ବାଜୁବନ୍ଧ, କର୍ଣ୍ଣରେ କଙ୍କଣ, କୁଣ୍ଡଳ, ମସ୍ତକରେ ନୂପୁର ମୁକୁଟ ଆଦି ଏବଂ ସମ୍ପୂର୍ଣ୍ଣ ଭାବରେ ହାତରେ ଆୟୁଧରେ ଶଙ୍ଖ, ଚକ୍ର, ଗଦା, ଭଗବାନ ପଦ୍ମ ଏସବୁ ଆବିର୍ଭାବ। ଧରି ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, କଂସକୁ ବଧ କରିବା ପାଇଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ଏହାରି ଭିତରେ ଆଜି ଯେତେବେଳେ ଜନ୍ମାଷ୍ଟମୀ ଆସିଛି ଏବଂ ସାରା ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ କୃଷ୍ଣଙ୍କୁ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆମ ସହିତ ଆଲୋଚନା କରୁଥିଲେ ବାବାଜୀ ବ୍ରଜବନ୍ଧୁ ଦାସ ମହାରାଜ। ଜନ୍ମାଷ୍ଟମୀକୁ ନେଇ ଅନେକ କିଛି ଆମ ଆଗରେ ଆଜି ରଖିଲେ ବୟାନ।